ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଆମ ରାଜ୍ୟରେ ଶତକଡ଼ା 80% ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଓ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ବଢ଼ାଇ ନେଲେଣି। ଆଗକୁ ଖରାଦିନ ଆସୁଛି, ଏହି ଖରାଦିନେ ଦେଶୀ କୁକୁଡ଼ା ଚିଆଁର କିପରି ନିଆଯିବ ଯତ୍ନ, ସେହି ବିଷୟରେ ଆସନ୍ତୁ ଜାଣିବା। ଆଉ ମୁଁ ବର୍ତ୍ତମାନ କିଛି ଦିନ ପୂର୍ବରୁ କୁକୁଡ଼ା ମୁଁ 600 କୁକୁଡ଼ା ରଖିଛି, ଯେଉଁଟାକି ଦେଶୀ ଅସିଲ। ସେଇଟାକୁ ଖରାଦିନେ ମ୍ୟାନେଜମେଣ୍ଟ କରିବା ପାଇଁ ମୋତେ ଟିକିଏ ମାନେ ଟିକିଏ ଜଣା ନାହିଁ, ସେ ବିଷୟରେ ଟିକିଏ ଜାଣିବାକୁ ଚାହୁଁଛି। ଟେମ୍ପରେଚର 46°-47°C ଯେତେବେଳେ ହୋଇଯିବ ଆମେ ତାକୁ ଓପନ୍ ମାନେ ଗ୍ୟାଲେରୀ ଭିତରେ ରଖୁଛୁ, ଯେ କେମିତି କ'ଣ ସେଇଟା ମ୍ୟାନେଜ୍ କରିବୁ ସେଥିପାଇଁ ଟିକିଏ କହିବି। ଯେ ତାଙ୍କର ଯେଉଁ ଫାର୍ମଟି କରିଛନ୍ତି, ଦେଶୀ କୁକୁଡ଼ା ଅସିଲ କୁକୁଡ଼ା ରଖିଛନ୍ତି, ଆଉ ତା'ର ଖରାଦିନ ଯେହେତୁ ଆମର ଆସିଗଲାଣି, କେମିତି ଆମେ ଯତ୍ନ ନେବା? ପ୍ରଥମ କଥା, ଆମର ଅନିଲ ଭାଇ ଗୋଟେ ଭଲ କାମ କରିଛନ୍ତି, ଯେ ତାଙ୍କର ଯେଉଁଠି ଫାର୍ମଟି କରିଛନ୍ତି ତା'ର ଆଖପାଖରେ ଗଛ ଅଛି ଏବଂ ସେ ଗଛ ଛାଇ ସେଠି ପଡ଼ୁଛି, ଯେଉଁଟା ଦେଶୀ କୁକୁଡ଼ାମାନଙ୍କ ପାଇଁ ଗୋଟେ ସୁବିଧାଜନକ ବ୍ୟବସ୍ଥା। ତା ଛଡ଼ା ଆମେ ଯେତେବେଳେ କୁକୁଡ଼ା ଘରଟିଏ ତିଆରି କରୁଛନ୍ତି, ପ୍ରଥମେ ଲକ୍ଷ୍ୟ ରଖିବା ଯେ ସେଠି ବାୟୁ ଚଳାଚଳ ବା ପବନ ଚଳାଚଳ କେମିତି ସୁବିଧାଜନକ ହୋଇପାରୁଥିବ, ଜାଗାଟି ଟିକିଏ ଖୋଲା ଜାଗାରେ ଥିବ, ଚାରିକଡ଼େ କୌଣସି ଆବଦ୍ଧ ଘର କିମ୍ବା ପାଚେରୀ ଏସବୁ ନଥିବ, ଯାହାଦ୍ୱାରା କି ବାୟୁ ଚଳାଚଳ କୁକୁଡ଼ା ଫାର୍ମ ମଧ୍ୟ ଦେଇ ଭଲ ହୋଇପାରିବ। ଯେତେବେଳେ ଆମେ ଜାଣୁଛେ ଯେ ଟେମ୍ପରେଚର ବହୁତ ଅଧିକା ହେଉଛି ଆଉ ଖରାର ପ୍ରଭାବରେ କୁକୁଡ଼ା ଗୁଡ଼ିକ ପ୍ୟାଣ୍ଟିଂ ବା ଯେଉଁଟାକୁ ଆମେ ଧକେଇବା ବା ଓଡ଼ିଆରେ କହୁଛନ୍ତି ସେମିତି ହେଉଛନ୍ତି, ସେ ସମୟରେ ଆମେ କୁକୁଡ଼ା ଫାର୍ମରେ ଗରମରୁ ରକ୍ଷା କରିବା ପାଇଁ ଆମେ ପଙ୍ଖାର ବ୍ୟବସ୍ଥା କରିବା। ତା ଛଡ଼ା ଯେଉଁଠି ଆମର ସୁବିଧା ଅଛି, ଆମେ ସେଠି ଆଜବେଷ୍ଟ ଯେଉଁ କୁକୁଡ଼ା ଫାର୍ମ କରିଛନ୍ତି ତା'ପରେ ନଡ଼ା ପାଳ କିମ୍ବା ନଡ଼ିଆ ବାଉଙ୍ଗା ଇତ୍ୟାଦି ଛପର ଉପରେ କରିକି, ଯାହାଦ୍ୱାରା କି ଆମର ଗରମରୁ କିଛି ମାତ୍ରାରେ ଆମେ ରକ୍ଷା ପାଇପାରିବା। ତା ଛଡ଼ା ଆମର ଏଇ ବଜାରରେ ଗୋଟେ ପ୍ରକାର ଚୂନ ମିଳୁଛି, ଧଳା ଚୂନ, ଯେଉଁଟାକି ଆମେ ଯଦି ସେ ଆଜବେଷ୍ଟ ଉପରେ ପେଣ୍ଟ କରିବା ତାହେଲେ ସେଇଟା ଆମର ସୂର୍ଯ୍ୟକିରଣକୁ ବିକିରଣକୁ ଆବଜର୍ଭ ନକରି ପୁଣି ଆଉ ଥରେ ପ୍ରତିଫଳନ କରିଦେବ, ଯାହାଫଳରେ କି ଫାର୍ମ ଭିତରେ ଟେମ୍ପରେଚର ଅପେକ୍ଷାକୃତ କମ୍ ରହିବ, ଯାହା ଆମର କୁକୁଡ଼ା ପାଳନ ପାଇଁ ଅତ୍ୟନ୍ତ ସୁବିଧାଜନକ ହେବ। ଭୂପୃଷ୍ଠରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି ତାହା ପ୍ରତିଫଳିତ ହୋଇକି ଗରମ ଅଧିକା ହେଉଛି, ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ଆମେ କୁକୁଡ଼ା ଫାର୍ମର ଚାରିପଟେ ସବୁଜିମା ବା ଘାସ ଲଗାଇବା, ଯାହାଦ୍ୱାରା କି ସେ ଫାର୍ମ ସେଠି ଯେତେବେଳେ ସୂର୍ଯ୍ୟକିରଣ ପଡ଼ିବ ସେଗୁଡ଼ା ସେ ଘାସ ଏବଂ ମାଟି ଦ୍ୱାରା ଆବଜର୍ଭ ହୋଇଯିବ, ଆଉ ସେଗୁଡ଼ିକ ପ୍ରତିଫଳନ ହୋଇକି ଆମର କୁକୁଡ଼ା ପାର୍ଶ୍ୱର ଚାରିପାର୍ଶ୍ୱକୁ ଉତ୍ତପ୍ତ କରିବନି। ତା ଛଡ଼ା କୁକୁଡ଼ା ଫାର୍ମରେ ଆମେ ଯଦି ଅଧିକ ଗରମ ହେଉଛି କୁଲର ବ୍ୟବସ୍ଥା ବି କରିପାରିବା, ଏବଂ ରାତ୍ରିକାଳୀନରେ ଆମେ ଯେଉଁ 100W ବଲ୍ ଲଗାଉଛେ ସେଗୁଡ଼ିକ ନ ଲଗାଇ ଆମର ଧଳା ଯେଉଁ LED ବଲ୍ବ ଆସୁଛି ସେଗୁଡ଼ିକ ଲଗାଇବା, ଯାହାଫଳରେ କି ଆଉ କୁକୁଡ଼ା ଫାର୍ମ ଭିତରେ ବେଶୀ ଗରମ ହେବନି। ଆମର ଲିଟରର ପରିଚାଳନା, ଲିଟର କହିଲେ ଆମେ କ'ଣ ବୁଝୁ, ଯେଉଁ ବିଛଣାଟିକି ଆମେ କୁକୁଡ଼ା ଫାର୍ମରେ ପକାଇଥାଉ ଯାହା ଉପରେ କୁକୁଡ଼ାମାନେ ରହିଥାନ୍ତି, ସେଗୁଡ଼ିକ ସାଧାରଣତଃ ଆମର ଧାନ ଚଷୁ କିମ୍ବା ଅଗାଡ଼ି କିମ୍ବା ପତ୍ର ଶୁଖିଲା ପତ୍ର କିମ୍ବା ଆମର କରତ ଗୁଣ୍ଡରେ ହୋଇଥାଏ। କିନ୍ତୁ ଆମର ସ୍ଥାନୀୟ ଯେହେତୁ ପ୍ରଚୁର ମାତ୍ରାରେ ରାଇସ୍ ମିଲ୍ରୁ ଧାନ ଚଷୁ ମିଳୁଛି, ଆମେ ସେଇ ଚଷୁଗୁଡ଼ିକୁ ବ୍ୟବହାର କରିଥାଉ। ତେଣୁ କୁକୁଡ଼ା ଫାର୍ମରେ ଖରାଦିନେ ଲିଟରଗୁଡ଼ିକୁ ପରିଚାଳନା କରିବା ପାଇଁ ଆମେ ନିୟମିତ ବ୍ୟବଧାନରେ ସେଇ ଲିଟରଗୁଡ଼ିକୁ ରିୟାକିଂ କରିବା, ରିୟାକିଂର ଯେଉଁ ମାନେ ହେଲା ଆମେ ସେକୁ ନିୟମିତ ବ୍ୟବଧାନରେ ଖେଳେଇ ଦେବା, ମାନେ ଉପର ତଳ କରିବା, ଯେମିତି ଆମେ ଧାନ ଶୁଖେଇଲା ବେଳେ ଧାନକୁ ଖରାରେ ଶୁଖଉଛୁ ଉପର ତଳ କରି, ସେମିତି ଆମେ ଲିଟରଟିକୁ ଉପର ତଳ କରି ଶୁଖେଇବାକୁ ଦେବା, ଯାହାଦ୍ୱାରା କି ଆମର ଆମୋନିଆ ଗ୍ରାସ ଆଉ ବେଶୀ ମାତ୍ରାରେ ପ୍ରଡକ୍ସନ୍ ହେବନି ଏବଂ କୁକୁଡ଼ାମାନେ ସୁସ୍ଥ ରହିବେ। ତା ଛଡ଼ା ଆମେ ଯଦି ଦେଖିଲେ କୁକୁଡ଼ାର ଫାର୍ମରେ ଯଦି ଲିଟର ଅତ୍ୟଧିକ ମାତ୍ରାରେ ଓଦା ରହୁଛି ତାହେଲେ ଆମେ ସେଥିରେ କିଛି ଚୂନ ମିଶାଇ ପାରିବା, ଯାହାକି ଆର୍ଦ୍ରତାକୁ ଟାଣି ନେଇ ଲିଟରଟିକୁ ଶୁଖିଲା ରଖିବ ଏବଂ କୁକୁଡ଼ାମାନେ ସେଥିରେ ସୁସ୍ଥ ରହିପାରିବେ। ଯଦି ଆପଣମାନେ ଶୀତଦିନେ ଯେମିତି ଆମେ ପଲିଥିନ୍ ଦେଉଥିଲେ, ଯଦି ସେମିତି ପଲିଥିନ୍ ଦେବାର ବ୍ୟବସ୍ଥା କରିଛନ୍ତି
ताले तुरंत यहाँ खरा दिन हटाई देवे कारण जहाद्वारा कि जब पलिथिनटा रहा भितर गरम ही गोटे हॉट एयर ओवन टाइप रो हम जहाद्वारा कि भितर टेम्परेचर बहुत अधिका बढ़ी तांगे अमोनिया गैस अधिका हे आईगुड़ा कुकुड़ा मानक अत्यंत घातक सब्यस्त हे तेणु जो चाषी भाई मैंने शीत दिन कुकुड़ा फार्म रे पॉलीथिन टांगी से गुड़िक खरा दिन आसिले जो ग्रीष्म प्रभाव अधिक हे से पॉलीथिन गुड़िक टांगा नहीं भल भाव पवन चलाचल होवार व्यवस्था कराइबे पॉलीथिन हटेला भी पवन चलाचल है जदि आमर एप्रिल आउ मई मस मेलू साधारणतः अत्यधिक गरम ग्रीष्म प्रवाह होता है से समय जदि आम देखुचे जदि कुकुड़ा फार्मर भितर आभ्यंतरण टेम्परेचर अत्यधिक मात्रा वृद्धि पाँच ताले आम झोट अखा को व्यवहार करपर यही झोट अखा को सिलाई कर पाल आकर आम कुकुड़ा फार्मर दुई पाखे टंगाई तापर जलसिंचन करवा जहाँफल से पवन बाजी आद्रता टाणी नहीं कुकुड़ा फार्म भितर को टेम्परेचरटा को बहुत तलकु खसई आणव कुकुड़ा मैंने सुस्थर आराम रहीपर समर आमर जो स्ट्रेस रु रक्षा पाइबापी कुकुड़ागुड़ आम खाद्य और पानी व्यवस्था आम टे मैनेजमेंट परिवर्तन आणवा प्रथम कथा दिन राति सब समय कुकुड़ा मानक सफिसीयंट मात्रा आम थंडा पानी जल जगैवा से पानी जलगुड़िक स्वच्छ होता दरकार परिष्कार दरकार और जीवाणुमुक्त होता दरकार खाद्य आम जो दौचे कुकुड़ा खाद्य दाना दौचे ता दिन सब समय नदे आमर खरा आरंभ हो भोर समय देवा एवं खरा जीवापर अपराह्न पर संज समय देवा जहाद्वारा कि कुकुड़ा जो खाद्य हजम प्रक्रिया आरंभ हुए सेत आमर बाह्य टेम्परेचर बा जो आम परेशर टेम्परेचर अधिका थे आकुड़ टेम्परेचर सेतु खाद्य हजम हो जाए से कम थाए तेणु कुकुड़ा अधिक उत्तप्त हुए ना कि तार बॉडी टेम्परेचर अधिका बढ़े ना तेणु कुकुड़ा उपर बे सम स्ट्रेस पड़े ना तेणु चाषी भाई मानक मोर अनुरोध से मैंने सब दाना देवाक आमर भोर समय किंवा संज पर दाना दिंतु आमर कुकुड़ा मानक जदि देखिले अत्यधिक समर स्ट्रेस होंबा धके पेंटिंग करें कि औषध ये खरार प्रभाव ग्रीष्म प्रभाव रक्षापीपर जमीक आमर केतक कंपानी प्रस्तुत करी स्ट्रेस मेडिसिन जोगुड़ाक साधारणतः आयुर्वेदिक मेडिसिन होता है सेगुड़िक आम सका समय देपर पाने पीवा पाने मिसई ता छड़ा मल्टीविटामिन जोगुड़ाक स्ट्रेस प्रभाव को कुकुड़ा मानक रक्षा करें सका पीवा पापर एवं सेगुड़िक जदि आम पीवा पाने देवा कुकुड़ा से स्ट्रेस मैनेजमेंट कर तार बॉडी फिजियोलॉजी की सुविधा कराई थाए एवं कुकुड़ा आमर अपेक्षित भल भाव जो गरम प्रभाव को सही पार थाए जिते आम कुकुड़ा बिक्री करने आम जाऊे कुकुड़ा गुड़ी को दिन बेला ट्रांसपोर्टेसन नक भोर कि रात्रि समय कुकुड़ा को ट्रांसपोर्टेसन करवा जहाद्वारा कि कुकुड़ा आम बाटे जा समय जो खरा हो साधारण पिचु रास्ता रे गला बेले अत्यधिक उत्ताप होदू से कुकुड़ा गुड़ाक रक्षा पाइपर नचे आमर कुकुड़ा जा मार्केट पहुँचला बेलू बहुत मोर्टालीटी हमारा संभावना अच्छी तेणु आम सर्वदा मन रखा कुकुड़ा गुड़ी थंडा समय भोर कि रात समय कुकुड़ा गुड़ को आम मार्केट को ट्रांसपोर्टेसन करवा चाषी आज भी पारंपरिक पद्धति को अवलंबन कर चाष करती तेणु आशा अनुजाई लाभ पाइपारती ना जदि से उन्नत ज्ञानकौशल विषय जानवे आ कृषि क्षेत्र में तहार व्यवहार करेंगे ताले निश्चय लाभवान हो पारे कृषि विभिन्न उन्नत पद्धति मध्य उन्नत जंत्रपातिर व्यवहार कर चाष करवा होतम आज अध्याय आम नहीं ट्राक्टर चालित मकार चोपा और दाना छड़ाइबा जंत्र संपर्क में किसी तथ्य ताले आसंतु जानिबा ए जंत्र संपर्क में अधिक किसी आम प्रस्तुति वर्तमान आम गजपति जिलार चंद्रगिरी ठारे गोटे ट्राक्टर ऑपरेटेड मेज सेलर ट्राक्टर चालित मेज सेलर को परीक्षा एवं डेमोन्स्ट्रेसन करने आसीअु ये जो ट्राक्टर चालित मेज सेलर ये मकारु मंजी बाहर करने व्यवहार कराए मकार चोपा थी या भितर पूरा जाए यही मेसीन टा मकारु चोपा बाहर करने संगे संगे मंजी भी अलग करदे मेसीन रमता पखापाखि घंटा को 40 क्विंटाल चाषी भाई मैंने बहुत कम समय बहुत कम खर्च में मका छड़ा कार्यटा करदेपारे ये चाषी भाई मैंने साधारणतः आम जो ट्राक्टर उपर मेज सेलर व्यवहार जोटा करवल मंजीटा बाहर कर मंजीटा को सफा कर नए कि मेसीन में चोपा छड़ा संगे आम मंजीटा को पूरा सफा कर क्लीन मंजी ए बाहरी था यह व्यवहार करने द्वारा आम अनेक परिश्रम बंची जाए लोक जितक दरकार होता मका सेलिंग करने बहुत कम लोक दरकार होती साधारणतः चाषी भाई मैंने जो जंत्र व्यवहार कर
କରିଥାନ୍ତି। ସେଥିରେ ମକାକର ଚୋପାକୁ ବାହାର କରିବାକୁ ପଡ଼ିଥାଏ ଆରମ୍ଭରୁ। ମକାରୁ ଚୋପାଟା ବାହାର କରିସାରିଲା ପରେ ସେମାନେ ମେଷ ସେଲରେ ତାକୁ ପୁରେଇଥାନ୍ତି ଏବଂ ମେଷ ସେଲରୁ ଯେଉଁ ମଞ୍ଜିଟା ବାହାରିଥାଏ ସେଥିରେ ସେଇଟା ସଫା ହୋଇନଥାଏ ଏବଂ ତାକୁ ସଫା କରିବା ପାଇଁ ପୁଣି 10-15 ଜଣ ଲୋକ ଦରକାର ହୋଇଥାନ୍ତି ତାକୁ ସଫା କରିବା ପାଇଁ। ତେଣୁ ଆମର ଯେଉଁ ଚୋପା ଛଡ଼ା କାର୍ଯ୍ୟରେ ଯେତିକି ଲୋକ ଦରକାର ହୋଇଥାନ୍ତି ଏବଂ ମକାକୁ ସଫା କରିବା କାର୍ଯ୍ୟରେ ଯେତିକି ଲୋକ ଦରକାର ହୋଇଥାନ୍ତି ସେଇ ଲୋକର ଯେଉଁ ପରିଶ୍ରମଟା ସେଇଟା ଏଥିରୁ ବଞ୍ଚି ଯାଇଥାଏ ଏବଂ ଏହି ମେସିନ୍ ବ୍ୟବହାର କରିବା ଦ୍ୱାରା ଉଭୟ ଚୋପା ଛଡ଼ା କାର୍ଯ୍ୟ ଏବଂ ମକା ସେଲିଂ କାର୍ଯ୍ୟ ଏକାଥରେ କରାଯାଇପାରିଥାଏ। ଏଇ ଯେଉଁ ଟ୍ରାକ୍ଟର ଚାଳିତ ମକା ଛଡ଼ା ଯନ୍ତ୍ରରେ ଗୋଟେ ଥ୍ରେସିଂ ସିଲିଣ୍ଡର ଅଛି ଏବଂ ତାର ବାହାରେ ଯେଉଁ କଭର୍ଟା ଅଛି ତାକୁ କହନ୍ତି କନକେଭ୍ କହନ୍ତି ଏବଂ ତା ଭିତରକୁ ମକା ପୁରେଇବା ପାଇଁ ଯେଉଁ ହପର୍ ଅଛି ଯେଉଁ ଫିଡିଂ ୟୁନିଟ୍ଟା ଅଛି ତାକୁ କହନ୍ତି ହପର୍ କହନ୍ତି ଏବଂ ଏଇ ହପର୍ରେ ମକାଟାକୁ ଫିଡିଂ କରାଯାଏ। ସେଇଠି ଫିଡିଂ କରିସାରିଲା ପରେ ସେ ମକା ଗୁଡ଼ାକ ସେ ଥ୍ରେସିଂ ସିଲିଣ୍ଡର ଯେଉଁଟାକି ଘୁରୁଥାଏ ଥ୍ରେସିଂ ସିଲିଣ୍ଡର ଏବଂ କନକେଭ୍ ଭିତରେ ସେଇଟା ବୁଲି ବୁଲି ଯାଇକରି ଯେତେବେଳେ ବାହାରକୁ ବାହାରିଯାଏ ସେଥିରୁ ସେଇ ବୁଲିବା ସମୟରେ ମଞ୍ଜି ଗୁଡ଼ାକ ସେଇ ମକାର ଯେଉଁ କପ୍ରୁ ମକାରୁ ମଞ୍ଜି ଗୁଡ଼ାକ ଅଲଗା ହୋଇଥାଏ ଚୋପା ବି ଅଲଗା ହୋଇଥାଏ ଏବଂ ଚୋପା ଗୁଡ଼ାକ ଗୋଟେ ଯେଉଁ ଆଉଟଲେଟ୍ରେ ବାହାରିଯାଏ ଏବଂ ମଞ୍ଜି ଗୁଡ଼ାକ ସେଠି ଗୋଟେ ଜାଲି ଅଛି ଯେଉଁଟାକି ଯେଉଁ ଜାଲିଟାକି ମାନେ ସେଇଟା ଭାଇବ୍ରେଟ୍ କରୁଥାଏ ସେ ଜାଲିରେ ମକା ମଞ୍ଜି ଗୁଡ଼ାକ ଗଳିକିରି ସେଇଟା ତା ଦେହରୁ ଯାହା ସବୁ ଅନ୍ୟାନ୍ୟ ଜିନିଷ ସଫା ହୋଇଯାଇଥାଏ ଏବଂ ସଫା ମଞ୍ଜି ଗୁଡ଼ାକ ଯେଉଁ କ୍ଲିନ୍ ଗ୍ରେନ୍ ଆଉଟଲେଟ୍ ଯାକ କହୁଛନ୍ତି ସେଇ ଜାଗାରୁ ସଫା ମଞ୍ଜି ଗୁଡ଼ାକ ବାହାରି ଯାଇଥାଏ। ଏବଂ ଏଥିରେ ଗୋଟେ ବ୍ଲୋୱର୍ ଅଛି, ଦୁଇଟା ବ୍ଲୋୱର୍ ଅଛି ଯେଉଁଟାକି ଆମର ଚୋପା ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ ଯେଉଁଟାକି ମକା ମଞ୍ଜି ସହିତ ରହିବା କଥା ନାହିଁ ସେଗୁଡ଼ାକ ସବୁ ସଫା କରିଦେଇଛି। ଏବଂ ଏଇ ବ୍ଲୋୱର୍ରେ ପଙ୍ଖା ଯେଉଁ ପବନଟା ଯାଇଥାଏ ସେ ପବନଟା ଟାଣି ଆଣେ ସବୁ ଅନ୍ୟାନ୍ୟ ଜିନିଷକୁ ଏବଂ ସଫା ମଞ୍ଜି ଗୁଡ଼ାକ ଆମେ ତଳେ ବସ୍ତାରେ କିମ୍ବା ଯେକୌଣସି ଟୋକେଇରେ ଆମେ ତାକୁ ସଂଗ୍ରହ କରିଥାଇପାରୁ। ଏଇ ମେସିନ୍ଟା ଆମର ଏଇ ଲୋକାଲି ଆମର ଏଇ ବ୍ରହ୍ମପୁରରେ ମଧ୍ୟ ତିଆରି ହୋଇପାରୁଛି ଏବଂ ଏଥିରେ ସରକାର ବି ସବସିଡ଼ି ଯୋଗାଇ ଦେଉଛନ୍ତି ଏବଂ ମେଷ ସେଲର୍ରେ ବର୍ତ୍ତମାନ ସରକାରଙ୍କ ତରଫରୁ 75% ବା ଶତକଡ଼ା 75% ସବସିଡ଼ି ଦିଆଯାଉଛି। ତେଣୁ ଚାଷୀ ଭାଇମାନେ ଏ ଯନ୍ତ୍ର ବ୍ୟବହାର କରି ବହୁତ ଅଳ୍ପ ଖର୍ଚ୍ଚରେ ଯେଉଁ ମେଷ ସେଲିଂ କାର୍ଯ୍ୟଟା ମକା ଛଡ଼ା କାର୍ଯ୍ୟଟା କରିଦେଇପାରିବେ। ଏବଂ ଏଇ ଯେଉଁ ମେସିନ୍ରେ ଆମର ସେଇଟା ବହୁତ ଯେଉଁ ଟ୍ରାକ୍ଟରର ଯେଉଁ PTO ଅଛି ଯେଉଁଟାକି ପଛପଟେ ତାର ଗୋଟେ ଟ୍ରାକ୍ଟରର PTO ସାଫ୍ଟ ଥାଏ ସେଇଟା 540 RPM ଘୁରୁଥାଏ ଏବଂ ସେଇଥିରୁ ଏଇଟା ପାୱାରଟା ଗ୍ରହଣ କରିଥାଏ ଏବଂ ତା'ର ବିଭିନ୍ନ ପ୍ରକାର ପୁଲି ଅଛି ମେସିନ୍ରେ ସେ ପୁଲି ଦ୍ୱାରା ଆମର ଯେଉଁ ଥ୍ରେସିଂ ସିଲିଣ୍ଡର ଯେତିକି ସ୍ପିଡ଼୍ରେ ଘୁରିବା କଥା ସେଇ ଅନୁସାରେ ଘୁରିଥାଏ ଏବଂ ମକାରୁ ମଞ୍ଜିଟାକୁ ଅଲଗା କରିବା ପାଇଁ ଯେତିକି ତା'ର ସ୍ପିଡ଼୍ ଦରକାର ସେଇ ସ୍ପିଡ଼୍ରେ ସେ ଥ୍ରେସିଂ ସିଲିଣ୍ଡର ଘୁରିବା ଦ୍ୱାରା ଏବଂ ଏହାର ଯେଉଁ ଗୋଟେ ଏନକ୍ଲୋଜ୍ ଚେମ୍ବର ବା ଗୋଟେ ବନ୍ଦ ଥିବା କୋଠରୀ ଭିତରେ ଏଇଟା ଯେହେତୁ ବୁଲିକରି ଆସୁଛି ସେଇ ସମୟରେ ଏଥିରୁ ମଞ୍ଜି ଗୁଡ଼ାକ ସବୁ ଅଲଗା ହୋଇଯାଏ। ସୋରିଷ ଏକ ତୈଳବୀଜ ଅଟେ। ସୋରିଷ ଉତ୍ପାଦନ କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ମୁଖ୍ୟ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି। ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଫସଲକୁ ସୁରକ୍ଷା ନଦେବା ଅମଳ ଅଧିକାଂଶ ବାଧାପ୍ରାପ୍ତ ହୋଇଥାଏ। ଏହି ଅନିଷ୍ଟକାରୀ କୀଟ କିପରି ନିୟନ୍ତ୍ରଣ କରାଯାଇପାରିବ ସେହି ବିଷୟରେ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ରାଣୀତାଲର ବରିଷ୍ଠ ବୈଜ୍ଞାନିକ କୀଟତତ୍ତ୍ୱବିତ୍ ଉମାଶଙ୍କର ନାୟକ କ'ଣ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା ତାଙ୍କଠାରୁ। ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି ଏବଂ ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଯଦି ଫସଲକୁ ସୁରକ୍ଷା ନଦେବା ଅମଳ ଅନେକାଂଶରେ ବାଧାପ୍ରାପ୍ତ ହୋଇଥାଏ। ସୋରିଷ ଫସଲର ପ୍ରମୁଖ ଅନିଷ୍ଟକାରୀ କୀଟମାନଙ୍କ ମଧ୍ୟରେ ଯେଉଁ ପୋକ ପ୍ରମୁଖ ସ୍ଥାନ ଅଧିକାର କରିଛି କାରଣ ଏହା ଗୋଟିଏ ଶୋଷକ ପୋକ, ଏହାର ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ ବହୁ ସଂଖ୍ୟାରେ ରହି ସୋରିଷର କଅଁଳ ଡାଳ ପତ୍ର ଏବଂ ଆପଣ ଫୁଲ ପୁଷ୍ପବୃନ୍ତ ଛୁଇଁରୁ ମଧ୍ୟ ରସ ଟାଣିବା ଦ୍ୱାରା ଗଛ ରୁଗୁଣ ହୋଇଯାଏ, ଫୁଲ ଝଡ଼ିଯାଏ ଏବଂ ଏହାଦ୍ୱାରା ମଞ୍ଜି ଗଠନ ଠିକ୍ ହୁଏ ନାହିଁ, ମଞ୍ଜି ମଧ୍ୟ ଧାରଣ ଠିକ୍ ହୋଇନଥାଏ ଏବଂ ଅମଳ କମିଥାଏ। ଅମଳ କମିବା ସହିତ ପରୀକ୍ଷାରେ ଜଣାଯାଇଛି ଯେ ପ୍ରମାଣିତ ହୋଇଛି ଯେ ତୈଳାଂଶ ମଧ୍ୟ ଅନେକାଂଶରେ କମିଯାଏ ଯଦି ଯେଉଁ ପ୍ରକାର ପ୍ରାଦୁର୍ଭାବ ଦ୍ୱାରା ଫସଲକୁ ସୁରକ୍ଷା ନଦେବା। ସାଧାରଣତଃ ଏହି ସମୟରେ ଟିକିଏ ବାୟୁମଣ୍ଡଳ ଉତ୍ତାପ ବଢ଼ିଛି, ଦିବା ଓ ରାତ୍ରି ତାପମାତ୍ରା ଟିକିଏ ତାରତମ୍ୟ ପରିଲକ୍ଷିତ ହେଉଛି। ତେଣୁ ଏଇଟା ସାଧାରଣତଃ କିଛି ଜାଗାରେ ମଧ୍ୟ ସକାଳେ କୁହୁଡ଼ିଆ ପାଗ ଦେଖାହେଉଛି। ଏହି ସମୟରେ ଯେଉଁ ପ୍ରକାର ସଂଖ୍ୟା ଅନେକ ବହୁ ସଂଖ୍ୟାରେ ବୃଦ୍ଧି ପାଇଥାଏ ଏବଂ ଗୋଟିଏ ଗୋଟିଏ ଫୁଲ ଗୁଚ୍ଛରେ ଏବଂ ବହୁ ସଂଖ୍ୟା ରହି ଏବଂ ରସ ଟାଣିବା ଦ୍ୱାରା ଗଛ ରୁଗୁଣା ସହିତ ଫୁଲ ଗୁଡ଼ା ଝଡ଼ିଯାଏ ଏବଂ ଅମଳ କମିଯିବାର ସହାୟକ ହୋଇଥାଏ। ଏଇଟା ପ୍ରକୃତ ସମୟ, ଏହି ସମୟରେ ଆମେ ସୋରିଷ ଫସଲକୁ ଯେଉଁ ପୋକ ଦାଉରୁ ସୁରକ୍ଷା ଦେବା, ଯେହେତୁ ଫସଲଟି ଫୁଲ ଅବସ୍ଥାରେ ଅଛି କୌଣସି ରାସାୟନିକ କୀଟନାଶକ ଯଦି ପ୍ରୟୋଗ କରିବା ଏଥିରେ ମହୁମାଛିମାନେ କ୍ଷତିଗ୍ରସ୍ତ ହେବେ ଆଉ ମହୁମାଛି ଯେହେତୁ ପରାଗ ସଂଗମରେ ବହୁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଯଦି ଠିକ୍ ଭାବରେ ପରାଗ ସଂଗମ ନ ହେବ ତାହେଲେ ଅମଳ ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆହେଉଛି ଯଦି ଯେଉଁ ପ୍ରକାର ବର୍ତ୍ତମାନ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି ଏହି ସମୟରେ
ପରିବେଶ ସହାୟକ ନିମଜାତ କୀଟନାଶକକୁ ଆପଣ ତିନିଟା ସମୟରେ ମୁଖ୍ୟତଃ ଅପରାହ୍ନ ସମୟରେ ଯେଉଁ ସମୟରେ ମହୁମାଛିମାନେ ସାଧାରଣତଃ ବିଷୟକୁ କମ୍ କରିଥାନ୍ତି ଆପଣ ତାକୁ ପ୍ରୟୋଗ କରିପାରନ୍ତି, ଯାହାଦ୍ୱାରା ଆମେ ଯେଉଁ ପୋକ ଦାଉରୁ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଯେଉଁ ପୋକର ପ୍ରମୁଖ ଶତ୍ରୁ କୀଟ ମିଥରେ ଆମର ଇନ୍ଦ୍ରଗୋପୀ ଭୃଙ୍ଗ ଅଛି, ସିରିଫିଡ଼ ମାଛି ଅଛି, ଏମାନେ ସୋରିଷ ପରିବେଶରେ ବହୁ ସଂଖ୍ୟା ରହିକି ଯେଉଁ ପୋକକୁ ପ୍ରାକୃତିକ ଉପାୟରେ ଦମନ କରନ୍ତି, ତେଣୁ ଏହି ଯେଉଁ ଆମର ଉପକାରୀ କୀଟମାନଙ୍କୁ ଆମେ ସୁରକ୍ଷା ଦେବା ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁ ଉପକାରୀ କୀଟମାନେ ଯେତେ ସକ୍ରିୟ ରହିବେ ସୋରିଷ କ୍ଷେତ୍ରରେ, ଯେଉଁ ପୋକର ବଂଶ ସେତେଟା ବୃଦ୍ଧି ପାଇବନି, ପ୍ରାକୃତିକ ଉପାୟରେ ସେମାନଙ୍କ ବଂଶ ଆର୍ଥିକ ଦେହଳି ସୀମା ତଳେ ରହିବ। ତେଣୁ ଏହି କୀଟନାଶକ ଉପକାରୀ କୀଟମାନଙ୍କୁ ସୁରକ୍ଷା ଦେବାକୁ ହେଲେ ଆମେ ପରିବେଶ ସହାୟକ କୀଟନାଶକ ଯେତେ ସମ୍ଭବ ପ୍ରୟୋଗ କରିବା, ଅଧିକ ରାସାୟନିକ କୀଟନାଶକ ପ୍ରୟୋଗ କଲେ ଏମାନଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବ। ଯେଉଁ ପ୍ରକାର ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଏ ତାହେଲେ ତାକୁ କମ୍ କରିବା ପାଇଁ କିଛି ନୂତନ ଶୈଳ କୀଟନାଶକକୁ ବ୍ୟବହାର କରିପାରିବା, ଯେଉଁଟାକି ମହୁମାଛି ଉପରେ ଏତେଟା କୁପ୍ରଭାବ ନାହିଁ। ଏହା ଭିତରେ ଫ୍ଲୁନିକାମିଡ଼ 50WG ତାକୁ 1 ଲିଟର ପାଣିରେ 0.3 ଗ୍ରାମ ବା ଆପଣଙ୍କର ଏକରକୁ 60 ଗ୍ରାମ 200 ଲିଟର ପାଣିରେ ମିଶାଇକି ପତ୍ରସିଞ୍ଚନ କଲେ ଆମେ ମୁଖ୍ୟତଃ ପତ୍ରସିଞ୍ଚନ କରିବା ଅପରାହ୍ନ 3ଟା ପରେ, ଯେଉଁ ସମୟରେ ମହୁମାଛିମାନେ ବିଚରଣ ପ୍ରାୟତଃ ବହୁତ କମ୍ ଥାଏ ସୋରିଷ କିଆରେ। ଯେଉଁ ପୋକ ବ୍ୟତୀତ ପତ୍ରଛନ୍ଦା ପୋକ ଯେଉଁଟାକି ମଧ୍ୟ ଗୋଟେ ବଡ଼ ପ୍ରମୁଖ ଅନିଷ୍ଟକାରୀ କୀଟ ସୋରିଷ ଫସଲରେ, ସେମାନେ ମଧ୍ୟ ଏହି କାର୍ଯ୍ୟ ବୃଦ୍ଧି ପାଇଥାଏ। କଅଁଳ ପତ୍ର ଏବଂ ଛୁଇଁ ଫୁଲକୁ ଛନ୍ଦି ଦେଇ ତା ଭିତରେ ରହିକି ସେମାନେ ଖାଇକି ନଷ୍ଟ କରିଥାନ୍ତି। ଆଉ ଏହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ନିମଜାତ କୀଟନାଶକ ବ୍ୟବହାର କରିପାରିବା। ଯଦି ଅତ୍ୟଧିକ ଆପଣଙ୍କର ଆକ୍ରମଣ ବୃଦ୍ଧି ପାଉଛି ତାହେଲେ ଟ୍ରାଏଜୋଫସ୍ ଏକର ପ୍ରତି 400 ମିଲିଲିଟର ଆମେ ଅପରାହ୍ନ ସମୟରେ ପତ୍ରସିଞ୍ଚନ କଲେ ପତ୍ରଛନ୍ଦା ପୋକ ଦାଉରୁ ମଧ୍ୟ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଆମର ସୋରିଷ ଫସଲରେ ପତ୍ରଖିଆ ଗୋଟି ପୋକ ଯେଉଁଟା ସ୍ପୋଡୋପ୍ଟେରା ଲିଟୋରା ନାଁରେ ପରିଚିତ, ଯେଉଁଟା ସୋରିଷରେ ଏକ ନିୟମିତ ପୋକ ନୁହେଁ, କିନ୍ତୁ 3-4 ବର୍ଷ ହେଲା ସୋରିଷ ଫସଲରେ ନିୟମିତ କୀଟନାଶକ ଅନିଷ୍ଟକାରୀ କୀଟ ହିସାବରେ ଏଟା ଆକ୍ରମଣ କରୁଛି ଏବଂ ବହୁତ କ୍ଷତି କରୁଛି। ତେଣୁ ଯାହା ଏହା ଗୋଟେ ବହୁଭୋଜୀ କୀଟ, ଏହାର ବହୁତ ଜଲ୍ଦି ବଂଶ ବିସ୍ତାର କରିଥାଏ ଆଉ ଏମାନେ ସାଧାରଣତଃ ଦିନ ସମୟରେ ସକ୍ରିୟ ନଥାନ୍ତି, ଅପରାହ୍ନ ସମୟରେ ସକ୍ରିୟ ରହିକି ଏମାନେ ସୋରିଷ ଫୁଲଠାରୁ ଛୁଇଁ ପତ୍ର ସବୁ ଖାଇକି ଗଛକୁ ନଣ୍ଡା କରିଦିଅନ୍ତି। ବେଳେବେଳେ ଚାଷୀମାନେ ଅମଳ କରିବାକୁ ମଧ୍ୟ ଆଉ ତାକୁ ଇଏ ହେଇପାରନ୍ତିନି, ସକ୍ଷମ ହେଇପାରନ୍ତିନି। ତେଣୁ ଏଇଟା ଗୋଟେ ପୋକ, ଗୋଟେ ଏମର୍ଜିଂ ପେଷ୍ଟ ବା ଗୋଟେ ଅତ୍ୟନ୍ତ ନୂଆ କରି ଆମ ସୋରିଷ ଫସଲକୁ ବ୍ୟାପକ କ୍ଷତି କରୁଛି। ତେଣୁ ୟାକୁ ସମନ୍ୱିତ ଉପରେ ଦମନ କରିବାକୁ ହେଲେ ଆମେ ଫେରମନ ଯନ୍ତ୍ରର ବ୍ୟବହାର ନେବା। ଏ ଫେରମନ ଯନ୍ତ୍ର ଦ୍ୱାରା ଆମେ ଏ ପୋକର ଗତିବିଧିକୁ ନିରୀକ୍ଷଣ କରିପାରିବା। ବର୍ତ୍ତମାନ ଆମେ ଦେଖିବା ସୋରିଷ କ୍ଷେତରେ ଫେରମନ ଯନ୍ତ୍ର ଲାଗିଛି ଏବଂ କେତେ, ଦେଖନ୍ତୁ କେତେ ବହୁ ସଂଖ୍ୟାରେ ଆପଣଙ୍କର ସ୍ପୋଡୋପ୍ଟେରା ଲିଟୋରା ବା ପତ୍ରଖିଆ ଗୋଟି ପୋକ ଆସିକି ପୁରୁଷ ପ୍ରଜାତିର କୀଟ ଗୁଡ଼ିକ ଯନ୍ତ୍ର ଦ୍ୱାରା ଆବଦ୍ଧ ହୋଇଛନ୍ତି। ଏଥିରେ ଅନୁଧ୍ୟାନ କରିପାରିବା ଯେ ପୋକ ମାନେ ସକ୍ରିୟ ହେଲେଣି, ତେଣୁ ସେଥିପାଇଁ ଏମାନେ କିଛି ଦିନ ପରେ ଅଣ୍ଡା ଦେବେ, ଅଣ୍ଡାରୁ ଶୁକ ବାହାରିଲା ପରେ ଏମାନେ ବହୁ ସଂଖ୍ୟା ରହିକି ସୋରିଷ ଫସଲକୁ ନଷ୍ଟ କରିଦେବେ। ତେଣୁ ସେଥିପାଇଁ ଆମେ ଚାଷୀମାନଙ୍କୁ ପରାମର୍ଶ ଦିଆହେଉଛି ଯେ ସନ୍ଧ୍ୟା ସମୟରେ ହିଡ଼ ଡାଇକ୍ଲୋରୋଫସ୍ ବା କ୍ଲୋରୋପାଇରିଫସ୍କୁ ସିଞ୍ଚନ କରିବେ, ଯେହେତୁ ଏମାନେ ହିଡ଼ ପାଖରେ ସାଧାରଣତଃ ଲୁଚିକି ଥାଆନ୍ତି ଏହାର ଶୁକ ଗୁଡ଼ିକ। ତେଣୁ ଏହି ସନ୍ଧ୍ୟା ସମୟରେ ସ୍ପ୍ରେ କଲେ ଏମାନେ ବାହାରିବା ସମୟରେ କ୍ଷତିଗ୍ରସ୍ତ ହେବେ ଏବଂ ହୁଡ଼ା ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବେ, ଯେ ତାଙ୍କୁ ଲୁଚିବା ପାଇଁ ଆଉ ବେଶୀ ଥିବା ସ୍ଥାନ ରହିବନି। ଏବଂ ବିଶ୍ୱଥୋପ ଗୋଟେ ଭଲ ଅଭିନବ ପଦ୍ଧତି, ଯେଉଁଥିରେ ଆମେ ବହୁ ସଂଖ୍ୟାରେ ଏହି ଶୁକମାନଙ୍କୁ ଧରି ନଷ୍ଟ କରିଦେଇପାରିବା, ତାଙ୍କୁ ମାରିଦେଇପାରିବା। ଏଥିରେ 1 କେଜି ଧାନ ଯେଉଁ କୁଣ୍ଡା ଚାଉଳ କୁଣ୍ଡାରେ ଆମେ 100 ଗ୍ରାମ ଗୁଡ଼ ଏବଂ 2 ମିଲିଲିଟର ଆପଣଙ୍କର ଡାଇକ୍ଲୋରୋଫସ୍ ବା ଆପଣଙ୍କର 3 ଗ୍ରାମ ଲାମ୍ଡା ସାଇହାଲୋଥ୍ରିନ୍ 3 ml ତାକୁ ମିଶାଇକି ସନ୍ଧ୍ୟା ସମୟରେ ତାକୁ ଠାଏ ଠାଏ ଲଡ଼ୁ ଭଳି ପାଗ କରି ହାଲକା ପାଣି ଦେଇ ତା ସନ୍ଧ୍ୟା ସମୟ ରଖିଦେଲେ ଏମାନେ ବହୁ ସଂଖ୍ୟାରେ ଆସିକି ସେଟା ଖାଇକି ନଷ୍ଟ ହେବେ। ଏବଂ ଯଦି ଆବଶ୍ୟକ ପଡ଼େ ଆମେ ନିୟମିତ ଭାବେ ନିମ ତେଲ ସିଞ୍ଚନ କରୁଥିବା, ଏବଂ ଯଦି ପୋକ ସଂଖ୍ୟା ଅଧିକ ହୋଇ ପରିଲକ୍ଷିତ ହୁଏ ତାହେଲେ ଆମେ ଇମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା ଲାମ୍ଡା ସାଇହାଲୋଥ୍ରିନ୍ ବ୍ୟବହାର କରିପାରିବା। ଲାମ୍ଡା ସାଇହାଲୋଥ୍ରିନ୍ ଏକରକୁ 300 ମିଲିଲିଟର ହିସାବରେ ଆପଣ ତାକୁ ପତ୍ରସିଞ୍ଚନ କରିପାରିବେ, ନହେଲେ ଇମାମେକ୍ଟିନ୍ ବେଞ୍ଜଏଟ୍କୁ ଏକରକୁ 60-70 ଗ୍ରାମ ହିସାବରେ ଆପଣ ପତ୍ରସିଞ୍ଚନ କରିପାରିବେ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଶରଗଡ଼ ଗ୍ରାମର ଚାଷୀ କୈଳାଶ ବିହାରୀ ମହାପାତ୍ର। ସେ ବ୍ୟବସାୟ ଭିତ୍ତିରେ ବିଭିନ୍ନ ପ୍ରକାର ଫୁଲ ଚାଷ କିପରି କରିବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ଓଡ଼ିଶାରେ ସାଧାରଣତଃ ଏବେ ଦେଖାଯାଉଛି କି ଫୁଲର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ଏଥର ସିଜିନ୍ ଆସିଲାଣି, ବାହାଘର ସିଜିନ୍ ଆସିଲାଣି, ବ୍ରତ ଘର, ସେଇ ଟାଇମ୍ରେ ଆମର ଫୁଲର ଚାହିଦା ବହୁଳ ପରିମାଣରେ ରହିଥାଏ, ଯାହାକୁ କି ଆମେ କଟ୍ ଫ୍ଲାୱାର ହିସାବରେ ବି ଦେଇଥାଉ କେ ବା ଲୁଜ୍ ଫ୍ଲାୱାର ଏହି ହିସାବରେ ଆମର ବିକ୍ରି କରାଯାଇଥାଏ। ଓଡ଼ିଶାରେ ଯେଉଁ ରହୁଛନ୍ତି ଆମର ବେକାରୀ ଯୁବକ ଯୁବତୀମାନେ ଯେଉଁ ରହୁଛନ୍ତି, ସେମାନେ ଖାଲି ଟାଇମ୍ରେ ବେକାର ବସିବା ଅପେକ୍ଷା ସେମାନେ ଯଦି ଏହି ଫୁଲ ଚାଷ ପଦ୍ଧତିକୁ ଅବଲମ୍ବନ କରିବେ, ସେମାନେ ନିଶ୍ଚିତ ଭାବରେ ନିଜର ଆର୍ଥିକ ଅନାଟନ ମେଣ୍ଟେଇବା ସହିତ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ। ତ କେଉଁ କେଉଁ ଫୁଲ ଆମେ ଚାଷ କରିକି ଆତ୍ମନିର୍ଭରଶୀଳ ହୋଇପାରିବା ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓଡ଼ିଶାରେ ସାଧାରଣତଃ ବହୁତ ବହୁଳ ପ୍ରକାର ଫୁଲ ଚାଷ କରାହେଉଛି, ଗେଣ୍ଡୁ ହେଉଛି, ତାପରେ ଆମର ଗୋଲାପ ଚାଷ ହେଉଛି, ତାପରେ ଆମର ହେଉଛି ସେବତୀ, ତାପରେ ହେଉଛି ଆମର ରଜନୀଗନ୍ଧା, ଏହିସବୁ ଫୁଲମାନ ବହୁଳ ପରିମାଣରେ ଚାଷ କରାହେଉଛି। ଆଉ ଗୋଟେ ଫୁଲ ବି ଆମର ହେଉଛି ଇଟିମଳ ଫୁଲ, ଯେଉଁଟାକି ବରହମପୁର ଏରିଆରେ ବହୁଳ ପରିମାଣରେ ଚାଷ କରାଯାଏ। ତ ଏଇ ଯେଉଁ ଫୁଲ ଗୁଡ଼ା ରହିଲା, ତାର କେଉଁ କେଉଁ କିସମ ଆପଣ ଚୟନ କଲେ ଗୋଟେ ଭଲ ଫୁଲ ଉତ୍ପାଦନ କରିପାରିବେ ଏବଂ ତାକୁ ମାର୍କେଟରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଗୋଲାପ, ଯେଉଁ ଗୋଲାପ ସାଧାରଣତଃ ଆମର ପାଞ୍ଚ ଭାଗରେ ବିଭକ୍ତ କରାହୋଇଛି। ତାର ଫାର୍ଷ୍ଟ ହେଉଛି ହାଇବ୍ରିଡ଼୍ଟି, ତାପରେ ହେଉଛି ଆମର ଫ୍ଲୋରିବୁଣ୍ଡା, ତାପରେ ହେଉଛି ପଲିଆନ୍ଥା, ଫୋର୍ଥଟା ହେଉଛି ଆପଣଙ୍କର ମିନିଏଚର୍ ବା ଯେଉଁଟାକୁ କହୁଛନ୍ତି ଚାଇନିଜ୍ ଗୋଲାପ ବା ଛୋଟ ଗୋଲାପ, ଆଉ ଗୋଟେ ଆସୁଛି ଆପଣଙ୍କର କ୍ଲାଇମ୍ବିଙ୍ଗ ଗୋଲାପ, ଯେଉଁଟାକି ଆପଣଙ୍କର କ୍ଲାଇମ୍ବର ବା ଆପଣଙ୍କର ଲଟା ହୋଇକିନା ମାଡ଼ିଥାଏ। ଫାର୍ଷ୍ଟ ଆସିବେ ହାଇବ୍ରିଡ଼୍ଟିକୁ। ଏଇଟାକୁ ହାଇବ୍ରିଡ଼୍ଟି କ'ଣ ପାଇଁ କୁହାଗଲା ନା, ଆର ଯେଉଁ ରହୁଛି ଏସେନ୍ସଟା ବା ତାର ଯେଉଁ ବାସ୍ନାଟା ରହୁଛି ସେଇଟା ଆକ୍ଚୁଆଲି ଚାହାର ବାସ୍ନା ଭଳିଆ ହୋଇଥାଏ। ତ ଏହାର ଭେରାଇଟି ଗୁଡ଼ିକ ହେଉଛି ଅଭିସାରିକା, ଅଭୟା, ଗ୍ଲାଡିଏଟର, ଏଇ ଟାଇପ୍ର ସବୁ ଭେରାଇଟି ରହିଛି ହାଇବ୍ରିଡ଼୍ଟିର। ତାପରେ ଆସିବା ଫ୍ଲୋରିବୁଣ୍ଡାକୁ। ଫ୍ଲୋରିବୁଣ୍ଡା ଯେଉଁ ଆପଣଙ୍କୁ କୁହାଗଲା, ଯେଉଁଟାକି ହାଇବ୍ରିଡ଼୍ଟି ଏବଂ ଯେଉଁ ପଲିହନ୍ତାର ଯେଉଁ ସଙ୍ଗମରୁ ହୋଇଛି, ଏଇ ଯେଉଁ ଫ୍ଲୋରିବୁଣ୍ଡା ଭେରାଇଟି ରହୁଛି ସେଇଟା ହାଇବ୍ରିଡ଼୍ଟିର ଯେଉଁ କଢ଼ଟା ରହୁଛି ତା ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ ଏବଂ ଏହାର କଲର୍ ମଧ୍ୟ ତାଠୁ ଟିକେ ଅପେକ୍ଷାକୃତ ଆଟ୍ରାକ୍ଟିଭ୍ ବେଶୀ ହୋଇନଥାଏ, ବଟ୍ ଆଟ୍ରାକ୍ଟିଭ୍ ହୋଇଥାଏ। ଫ୍ଲୋରିବୁଣ୍ଡାର ଆମର ଇଏ ଭିତରେ ଆସୁଛି, ଗୋଟେ ହେଉଛି ନବନୀତ ଭେରାଇଟି ଅଛି, ନିହାରିକା, ଆଉ ଗୋଟେ ହେଉଛି ଆଇସବର୍ଗ ବୋଲି ଗୋଟେ ଭେରାଇଟି ଅଛି। ପଲିଆନ୍ଥା, ପଲିଆନ୍ଥା ଯେଉଁ ଆପଣଙ୍କର ଗୋଲାପ ରହୁଛି ସେଇଟା ଅପେକ୍ଷାକୃତ ବହୁତ ସାନ ବା ଆମେ ତାକୁ କହୁ କି ମିନିଏଚର୍ ଗୋଲାପ ବୋଲି, ଏବଂ ଏହା ଆକ୍ଚୁଆଲି ଆମର ଯେଉଁ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରାଯାଏ। ତ ଏହାର ଯେଉଁ କିସମ ଗୁଡ଼ିକ ରହିଛି ସେଗୁଡ଼ିକ ହେଲା ଅଞ୍ଜଳି, ଆଇଡ଼ିଆଲ, ଅଗ୍ନି, ପ୍ରୀତି ଏବଂ ସତୀ। ଆପଣଙ୍କର ଛୋଟ ଗୋଲାପ ବା ମିନିଏଚର୍ ଗୋଲାପ ଯେଉଁଟା କହୁଛନ୍ତି ତା'ର କଢ଼ ଗୁଡ଼ିକ ସାନ ହେବା ସଙ୍ଗେ ସଙ୍ଗେ ଏ ଗଛର ପତ୍ର ଏବଂ ଗଛର ସାଇଜ୍ ମଧ୍ୟ ସାନ ହୋଇଥାଏ ଏବଂ ଏହା ଆପଣଙ୍କର ଯେଉଁ କମର୍ସିଆଲ ଯେଉଁ ମାର୍କେଟରେ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଅଛି। ତ ଏହାର କିସମ ଗୁଡ଼ିକ ହେଲା ଗାଲାକ୍ସି, ଆଉ ଗୋଟେ ହେଉଛି ଗୋଲ୍ଡେନ୍ ଷ୍ଟାର୍। ତାପରେ ଆସିବା ଆମର କ୍ଲାଇମ୍ବିଙ୍ଗ ରୋଜ୍, ଯେଉଁଟାକି ହେଉଛି ଲଟା ଗୋଲାପ। ଲଟା ଗୋଲାପ ପାଇଁ ଆପଣଙ୍କୁ ଏତେ ଖତ ସାର ପରିଚାଳନା ଉପରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ, ବିନା ଇଣ୍ଟରକଲ୍ଚରାଲ ଅପରେସନ୍ ବା ଭିତରେ ପଶିକି ଯେଉଁ କୋଡ଼ା ଖସା କରନ୍ତି ଏମିତି ସବୁ କରିବାକୁ ପଡ଼ିନଥାଏ ଏବଂ ବିନା ଶ୍ରମରେ ଏଇଟା ଆପଣ ପାଇପାରନ୍ତି। ଏହାର କିସମ ଗୁଡ଼ିକ ହେଲା ବେବି, ଗୋଲ୍ଡେନ୍ ଷ୍ଟାର୍, ସ୍ନୋବଲ୍, ଆଉ ଗୋଟେ ହେଉଛି ସିଣ୍ଡ୍ରେଲା। ତାପରେ ଆସିବା ରଜନୀଗନ୍ଧାକୁ। ରଜନୀଗନ୍ଧାକୁ ବି ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଆମର ସିଙ୍ଗିଲ, ଗୋଟେ ହେଉଛି ଡବଲ, ଆଉ ଗୋଟେ ହେଉଛି ସେମି ଡବଲ। ସିଙ୍ଗିଲରେ ଯେଉଁ ଆମର ଆସୁଛି ତ ଏଇଟା ହେଉଛି ଗୋଟେ ପାଖୁଡ଼ା ବିଶିଷ୍ଟ ବା ଏକ ପ୍ରସ୍ତିକିଆ ଯେଉଁଟା ଆମେ କହୁ, ଏହା ପୁରା ଧଳା ରଙ୍ଗର ହୋଇଥାଏ ଏବଂ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍। ତ ଏହାର କିସମ ଗୁଡ଼ିକ ହେଲା କୋଇମ୍ବାଟୁର ସିଙ୍ଗିଲ, ବାଙ୍ଗାଲୋର ସିଙ୍ଗିଲ, କଲିକତି ସିଙ୍ଗିଲ। ଗୋଟେ କ୍ୱେଶ୍ଚିନ୍ ପଚରା ହେବ କି ଏଇଟା କ'ଣ ପାଇଁ ଆମ ଓଡ଼ିଶାରେ କ'ଣ ପାଇଁ ଉତ୍ପାଦନ କରାଯାଉନି, କାରଣ ସାଉଥରେ ହିଁ ଏହାର ଡିମାଣ୍ଡ ବହୁଳ ପରିମାଣ ରହିଛି, କାରଣ ସେଠାକାର ସ୍ତ୍ରୀ ଲୋକମାନେ ତାକୁ ଗଜରା ହିସାବରେ ୟୁଜ୍ କରନ୍ତି ବା ଅତର ବି ପ୍ରସ୍ତୁତ କରାଯାଏ। ତାପରେ ଆସିଲା ଆମର ଡବଲ ବା ଡବଲରେ କ'ଣ କୁହାହେଉଛି ନା ଆମର ଯେଉଁ ଦୁଇ ପ୍ରସ୍ତୁତିକିଆ ଯେଉଁ ରଜନୀଗନ୍ଧା ରହୁଛି ଏହାର ଯେଉଁ ଷ୍ଟେମ୍ଟା ଯେଉଁ ରହିଛି ସେଇଟା ଟାଣ ହୋଇକି ରହିଥାଏ ଏବଂ ବହୁତ ଲମ୍ବା ହୋଇକି ରହିଥାଏ। ଏକ ପ୍ରସ୍ତୁତିକିଆ ରଜନୀଗନ୍ଧା ଅପେକ୍ଷା ଏହାର ବାସ୍ନା ଆହୁରି ଅଧିକ। ଆଉ ଏହାର କିସମ ଗୁଡ଼ିକ ହେଉଛି ସୁବାସିନୀ, ମୁକ୍ତା, ଆଉ ଗୋଟେ ହେଉଛି ଭୈରବ। ତାପରେ ଏହାକୁ ଛାଡ଼ିଦେଲେ ଆଉ ଗୋଟେ ଆମର ଲାଷ୍ଟ ଯେଉଁ ରହିଛି ସେଇଟା ହେଉଛି ସେମି ଡବଲ, ଯାହା ତାକୁ କୁହାହେଉଛି ଅର୍ଦ୍ଧ ଡବଲ ଯେଉଁ କୁହାହେଉଛି। ଏ ଯେଉଁ ସେମି ଡବଲ ହେଉଛି ଏଇଟା ହେଉଛି ସିଙ୍ଗିଲ, ଆଉ ଯେଉଁ ଡବଲ ରହୁଛି ତା'ର ସଙ୍ଗମରୁ ଏଇଟା ସୃଷ୍ଟି ହୋଇଅଛି ଏବଂ ଏହାର କିସମ ଗୁଡ଼ିକ ହେଲା ସ୍ୱର୍ଣ୍ଣରେଖା ଏବଂ ରଜତରେଖା। ଆପରେ ଆଉ ଗୋଟେ ରହୁଛି ଆପଣଙ୍କର କ'ଣ ଗେଣ୍ଡୁ ଫୁଲ ଆମର, ଯେଉଁଟାକି ଚାଷୀମାନେ ବହୁଳ ପରିମାଣ ଚାଷ କରୁଛନ୍ତି, କାରଣ ତାଙ୍କର ମେନ୍ ଅସୁବିଧା ହେଉଛି କି ସେମାନେ ଭଲ ଭେରାଇଟି ଚୟନ କରୁନାହାନ୍ତି। ଯଦି ସେମାନେ ଦେଶୀ ଗେଣ୍ଡୁ କରୁଛନ୍ତି, ଦେଶୀ ଗେଣ୍ଡୁର ଏତେ ଅପେକ୍ଷାକୃତ ଭଲ ପ୍ରାଇସ୍ ହୋଇନଥାଏ। ଯଦି ଆପଣ ଯେଉଁ ଭଲ ଭଲ କିସମ ରହିଛି, ଆପଣ ଆମର ସାଧାରଣତଃ ଦୁଇଟି ପ୍ରକାର କିସମ ରହିଛି, ଗୋଟେ ହେଉଛି ଆମର ଆଫ୍ରିକାନ୍ ମେରିଗୋଲ୍ଡ, ଆଉ ଗୋଟେ ହେଉଛି ଫରାସୀ ଗେଣ୍ଡୁ ବା ଫ୍ରେଞ୍ଚ ମେରିଗୋଲ୍ଡ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ ହେଉଛି ବଡ଼ ଆକୃତିର ଫ୍ଲାୱାର ହୋଇଥାଏ ଏବଂ ଏହାର ତିନି ପ୍ରକାର ରଙ୍ଗ ରହିଛି, ଗୋଟେ ହେଉଛି ନାରଙ୍ଗୀ ରଙ୍ଗ, ଗୋଟେ ହଳଦିଆ ରଙ୍ଗ, ଆଉ ଗୋଟେ ହେଉଛି ଇସପ୍ ନାଲି ରଙ୍ଗ। ଆଉ ଯେଉଁ ଆପଣଙ୍କର ଫ୍ରେଞ୍ଚ ମେରିଗୋଲ୍ଡ ବା ଫରାସୀ ମେରିଗୋଲ୍ଡ ଯେଉଁଟା ଆସିଲା, ଆଫ୍ରିକାନ୍ ମେରିଗୋଲ୍ଡ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ, କିନ୍ତୁ ଏହା ବହୁତ ବଞ୍ଚ ହୋଇକି ମାନେ ବହୁତ ବହୁତ ବହୁଳ ପରିମାଣରେ ଗୋଟେ ଗଛ ପିଛା ବହୁଳ ପରିମାଣରେ ଫୁଲ ଫୁଟିଥାଏ। ତ କମର୍ସିଆଲ ହିସାବରେ ବା ଆମର ମାର୍କେଟରେ ଯଦି ଆପଣ କରୁଛନ୍ତି ମାର୍କେଟିଂ ପ୍ରାଇସ୍ ପାଇଁ, ତାକୁ ଆପଣ କ'ଣ କରିବେ ନା ଆମର ଫ୍ରେଞ୍ଚ ମେରିଗୋଲ୍ଡକୁ ସବୁବେଳେ ଚାଷ କରିବା ଉଚିତ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ କୁହାହେଲା ତା'ର ବହୁତ ସାରା ଭଲ ଭଲ କିସମ ରହିଅଛି, କିସମ ଗୁଡ଼ିକ ହେଲା ଜାଣ୍ଟ ବଲ୍, ଆଫ୍ରିକାନ୍ ଅରେଞ୍ଜ, ସ୍ନୋବର୍ଡ଼, ପୁଷା ବସନ୍ତ, ପୁଷା ନାରଙ୍ଗୀ। ଆଉ ଯେଉଁ ଆପଣଙ୍କର ଫରାସୀ ଗେଣ୍ଡୁ ରହୁଛି ତା'ର କିସମ ଗୁଡ଼ିକ ହେଲା ବଟର୍ ସ୍କଚ୍, ହନିକମ୍, ହାପି ଅରେଞ୍ଜ,
ଲେମନ୍ ଡ୍ରପ୍, ଆଉ ଗୋଟେ ହେଉଛି ଆପଣଙ୍କର ଗୋଲ୍ଡ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4:00-5:00 ଆଉ ନମ୍ବରଟି ହେଲା 1800-4192-155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।